ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ସ୍ମିତା ମହାନ୍ତିର ସମସ୍ତଙ୍କୁ ଭକ୍ତିଭରା ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କେବଳ ଉତ୍କଳୀୟମାନଙ୍କର ନୁହନ୍ତି ବା ଭାରତର ନୁହନ୍ତି, ସମଗ୍ର ବିଶ୍ୱର ସେ ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କର ବାସସ୍ଥଳୀ ମହୋଦୟୀ ତୀରରେ ଥିବା ନୀଳାଚଳ ଧାମର ରତ୍ନ ସିଂହାସନରେ। ଏହି ନୀଳାଚଳ ଧାମ ଚାରି ଧାମ ମଧ୍ୟରୁ ଅନ୍ୟତମ। ତେବେ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଏହି ମହାପ୍ରଭୁଙ୍କୁ ନେଇ ଯେଉଁ ଭୁବନ ବିଖ୍ୟାତ ଯାତ୍ରାର ଆୟୋଜନ କରାଯାଏ, ତାହାର ଟିକିଏ ଝଲକ ପାଇବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ରଥଯାତ୍ରା ବିଭିନ୍ନ ପୁରାଣ, ଧର୍ମଶାସ୍ତ୍ର ଏବଂ ସଂହିତାରେ ଏହି ରଥଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ପୁରାଣ ମତେ ସୂର୍ଯ୍ୟ ଚନ୍ଦ୍ର ଆକାଶ ମାର୍ଗରେ ରଥ ଉପରେ ବସି ପରିକ୍ରମା କରୁଥିଲେ। କୋଣାର୍କରେ ସୂର୍ଯ୍ୟଙ୍କର ବିଗ୍ରହକୁ ରଥ ଉପରେ ବସାଇ ପରିକ୍ରମା କରାଯାଏ। ନେପାଳରେ ବୁଦ୍ଧଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଅନେକ ଜାଗାରେ ଏହି ରଥଯାତ୍ରା ପାଳିତ ହେଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାର କିଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏହି ଶ୍ରୀକ୍ଷେତ୍ରର ରଥଯାତ୍ରାର ଉତ୍ପତ୍ତି ବା ଇତିହାସ ବେଶ ପୁରାତନ ଏବଂ ସଂଶୟାଚ୍ଛନ୍ନ। ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଜଗନ୍ନାଥ ସଂସ୍କୃତିର ପଥ ପ୍ରଦର୍ଶକ, ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ମନ୍ଦିର ପ୍ରତିଷ୍ଠା କରିସାରିଲେ, ନିର୍ମାଣ କରିସାରିଲେ, ସେତେବେଳେ ସେ ଚାହିଁଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଏହି ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହେଉ। ନିଜର ମହତ୍ ଆକାଂକ୍ଷାକୁ ବା ଉଦ୍ଦେଶ୍ୟକୁ ନେଇ ସେ ସତ୍ୟାଲୋକ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ ନିଜର ଇଚ୍ଛା ପ୍ରକଟ କଲେ। ବ୍ରହ୍ମା ମଧ୍ୟ ତାଙ୍କୁ ଏହି ପୁଣ୍ୟ କାର୍ଯ୍ୟରେ ନିଜର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଧରି ମର୍ତ୍ତ୍ୟାଲୋକ ଆସି ନୀଳାଚଳ ଧାମରେ ଉପସ୍ଥିତ ହୁଅନ୍ତି। ୟା ଭିତରେ ଶହ ଶହ ବର୍ଷ ବିତିଯାଇଛି। ମନ୍ଦିରଟି ପୋତି ହୋଇଯାଇଛି ବାଲିରେ। ସେତେବେଳେ ସେ ଅଞ୍ଚଳରେ ରାଜୁତି କରୁଥାନ୍ତି ଗାଲମାଧବ। ଦିନେ ସେ ମନ୍ଦିର ଅଞ୍ଚଳରେ ପରିକ୍ରମା କରୁ କରୁ ତାଙ୍କ ଘୋଡ଼ାର ଟାପୁ ବାଜିଥିଲା ମନ୍ଦିରର ଶୀର୍ଷ ଦେଶରେ। ସେ ବେଶ ଅନୁମାନ କରିପାରିଲେ ଏହି ବାଲି ଭିତରେ କିଛି ପୋତି ହୋଇ ରହିଛି। ପୋତି ହୋଇଥିବା ମନ୍ଦିରକୁ ଉଦ୍ଧାର କରି ସେ ତା'ର ନିର୍ମାଣକାରୀ ବୋଲି ପ୍ରଚାର କଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଦେଖନ୍ତି ତ ଗାଲମାଧବ ନିଜକୁ ମନ୍ଦିରର ନିର୍ମାଣକାରୀ ବୋଲି ପ୍ରଚାର କରିଛି। ଗାଲମାଧବ ସହିତ ବେଶ ତର୍କ ହୁଏ ତାଙ୍କର ମନ୍ଦିର ନିର୍ମାଣକୁ ନେଇ। ସେ ସେହି ତର୍କରେ ବିଫଳ ହୁଅନ୍ତି ପ୍ରମାଣ କରିବାକୁ ଯେ ସେ ମନ୍ଦିରର ନିର୍ମାଣକାରୀ। ମନ୍ଦିର ପରିସରରେ ଗୋଟିଏ କଳ୍ପବୃକ୍ଷ ରହିଥାଏ। ସେହି କଳ୍ପବୃକ୍ଷରେ ଭୂଷଣ୍ଡି ନାମରେ ଗୋଟିଏ କାକ ଯୁଗ ଯୁଗ ଧରି ବସି ରାମନାମ ଜପ କରେ। ସେ ବ୍ରହ୍ମାଙ୍କୁ ମନ୍ଦିର ନିର୍ମାଣର ସମସ୍ତ ବୃତ୍ତାନ୍ତ ବା ସତ୍ୟାସତ୍ୟ କହିଲା। ବ୍ରହ୍ମା ଭୂଷଣ୍ଡିଠାରୁ ସମସ୍ତ ସତ୍ୟାସତ୍ୟ ଜାଣିବା ପରେ ଗାଲମାଧବକୁ ମନ୍ଦିର ବାହାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଦକ୍ଷିଣ ପାର୍ଶ୍ୱରେ ରହି ମନ୍ଦିରର ସେବକ ହିସାବରେ କାର୍ଯ୍ୟ କରିବା ପାଇଁ ଆଦେଶ ଦେଇଥିଲେ। ଏବେ ଇନ୍ଦ୍ରଦ୍ୟୁମ୍ନଙ୍କର ଇଚ୍ଛାର ପଥ ପରିଷ୍କାର ହୋଇଯାଏ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ପାଇଁ। ସେ ବ୍ରହ୍ମାଙ୍କୁ ଅନୁରୋଧ କରନ୍ତି ମନ୍ଦିରରେ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟ ଆରମ୍ଭ କରିବା ପାଇଁ। ଏବେ କିନ୍ତୁ ବ୍ରହ୍ମା ନିଜର ଅସମ୍ମତି ପ୍ରକାଶ କରନ୍ତି। ସେ ସେହି ମହାନ କାର୍ଯ୍ୟ ପାଇଁ ତାଙ୍କର ଶକ୍ତି ବା ସାମର୍ଥ୍ୟ ନାହିଁ ବୋଲି ପ୍ରକାଶ କରନ୍ତି। ସ୍ୱୟଂ ବିଶ୍ୱନିୟନ୍ତା ବିଷ୍ଣୁ ହିଁ ସେହି କାର୍ଯ୍ୟ କରିପାରିବେ, ଏହା କହି ସେ ମନ୍ଦିରର ଶୀର୍ଷ ଦେଶରେ ଏକ କଳସ ସ୍ଥାପନ କରିବା ସହିତ ଏକ ବାନା ବାନ୍ଧି ଦିଅନ୍ତି। ତାକୁ ଆମେ ପତିତ ପାବନ ବାନା ବୋଲି କହୁ। ଏଥିରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ୟଥିତ ହୋଇ ଅର୍ଣ୍ଣଜଳ ତ୍ୟାଗ କରନ୍ତି। କୁଶ ଶଯ୍ୟାରେ ଶୋଇ ଜୀବନ ହାରିବେ ବୋଲି ନିଷ୍ପତ୍ତି ନିଅନ୍ତି। ତାଙ୍କ ସ୍ୱପ୍ନରେ ଆସନ୍ତି ସ୍ୱର୍ଗର ରାଜା ଇନ୍ଦ୍ର। ତାଙ୍କୁ ଏକ ମହାନ ଯଜ୍ଞର ଆୟୋଜନ କରିବା ପାଇଁ ପରାମର୍ଶ ଦିଅନ୍ତି। ଇନ୍ଦ୍ରଙ୍କର ପରାମର୍ଶକୁ ମାନିବାକୁ ଯାଇ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରନ୍ତି ଯାହାକି ଶ୍ରୀକ୍ଷେତ୍ର ଧାମରେ ଥିଲା ପ୍ରଥମ ଧର୍ମ କାର୍ଯ୍ୟ ଏବଂ ଜଗନ୍ନାଥ ସଂସ୍କୃତି ସ୍ଥାପନର ପ୍ରଥମ ସୋପାନ। ସେହି ଯଜ୍ଞରେ ସ୍ୱୟଂ ବ୍ରହ୍ମା ମଧ୍ୟ ଉପସ୍ଥିତ ରୁହନ୍ତି। ଏହି ଯଜ୍ଞ ଚାଲିଥିଲା ସମୟରେ ସ୍ୱୟଂ ନୀଳମାଧବ ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ତାଙ୍କୁ ଦାରୁବ୍ରହ୍ମ ମହୋଦଧିରେ ଭାସି ଭାସି ଆସି ଲାଗିବେ ଏବଂ ସେହି ଦାରୁବ୍ରହ୍ମରେ ହିଁ ବିଗ୍ରହ ପ୍ରତିଷ୍ଠା ହେବ ବୋଲି କୁହନ୍ତି। ସେହି ଦାରୁବ୍ରହ୍ମର ବୈଶିଷ୍ଟ୍ୟ ହେଲା ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ସଂକେତ ଥିବ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଭାବ ବିହଳିତ ହୋଇପଡ଼ନ୍ତି। ନିଜର ସୈନ୍ୟ ସାମନ୍ତଙ୍କୁ ଧରି ସେଇ ମହୋଦଧି ତୀରର ବାଙ୍କି ମୁହାଣର ଚକ୍ରତୀର୍ଥକୁ ଯାଆନ୍ତି। ସେଠାରେ ଅପେକ୍ଷା କରନ୍ତି ସେଇ ଦାରୁବ୍ରହ୍ମ ଭାସି ଭାସି ଆସି ଲାଗିବା ପାଇଁ। ଦାରୁବ୍ରହ୍ମ ଭାସି ଭାସି ଆସି ଲାଗନ୍ତି ଏବଂ ସେ ନିଜର ସୈନ୍ୟ ସାମନ୍ତଙ୍କୁ ଆଦେଶ ଦିଅନ୍ତି ସେଇ ଦାରୁବ୍ରହ୍ମଙ୍କୁ ଆଣି ମନ୍ଦିର ପରିସରରେ ରଖିବା ପାଇଁ। ଅନେକ ସଂଖ୍ୟାରେ ସୈନ୍ୟ ସାମନ୍ତ ଥିଲେ ମଧ୍ୟ ସେ ଦାରୁବ୍ରହ୍ମଙ୍କୁ ଇଞ୍ଚେ ହେଲେ ଘୁଞ୍ଚାଇବାର ସାମର୍ଥ୍ୟ ନଥାଏ। ସେମାନେ ଯେତେ ଚେଷ୍ଟା କଲେ ବି ଚେଷ୍ଟାରେ ବିଫଳ ହୁଅନ୍ତି। ପୁନର୍ବାର ଇନ୍ଦ୍ରଦ୍ୟୁମ୍ନ ବ୍ୟଥିତ ହୋଇ ଅନ୍ନଜଳ ତ୍ୟାଗ କରନ୍ତି ଏବଂ ନୀଳମାଧବଙ୍କୁ ଆଶ୍ରା କରନ୍ତି ତାଙ୍କରି ଆଦେଶକୁ। ଏବେ ନୀଳମାଧବ ପୁନର୍ବାର ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ସ୍ୱର୍ଣ୍ଣର ଏକ ରଥ ନିର୍ମାଣ କରିବା ପାଇଁ ଆଦେଶ ଦିଅନ୍ତି। ସେହି ରଥରେ ତାଙ୍କର ଶବର ପୂଜକ ବିଶ୍ୱାବସୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତିଙ୍କୁ ବସାଇ ଆଣି ମହୋଦଧି ତୀରରେ ଉପସ୍ଥିତ କରିବା ପାଇଁ କୁହନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ଆଦେଶକୁ ମାନି ସ୍ୱର୍ଣ୍ଣର ଏକ ରଥ ନିର୍ମାଣ କରନ୍ତି ଏବଂ ବିଶ୍ୱାବସୁ ଓ ବିଦ୍ୟାପତିଙ୍କୁ ରଥାରୂଢ଼ କରି ସେଇ ମହୋଦଧି ତୀରରେ ଉପସ୍ଥିତ କରନ୍ତି। ସେମାନେ ଅକ୍ଳେଶରେ ସେଇ ଦାରୁବ୍ରହ୍ମଙ୍କୁ ରଥାରୂଢ଼ କରି ଆଣି ମନ୍ଦିର ପରିସରରେ ରଖନ୍ତି। ସେହି ଦିନଠାରୁ ଶ୍ରୀକ୍ଷେତ୍ରରେ ଏଇ ରଥଯାତ୍ରା ଆରମ୍ଭ ହୋଇଥିଲା ବୋଲି କେହି କେହି ମତ ଦିଅନ୍ତି। ଏହି ରଥଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା ମଧ୍ୟ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଏହି ଯାତ୍ରା ପ୍ରଚଳିତ କରିଥିବାରୁ ତାଙ୍କ ନାମ ଅନୁସାରେ ଗୁଣ୍ଡିଚା ଯାତ୍ରା ହୋଇଛି ବୋଲି କେହି କେହି ଋଷି ମନୀଷୀମାନେ କୁହନ୍ତି। ମହାରାଜା ଚୋଡ଼ଗଙ୍ଗଦେବ, ଯାହାଙ୍କର ପତ୍ନୀ ଗଣ୍ଡିଗୋଡ଼ି, ତାଙ୍କ ପ୍ରବର୍ତ୍ତିତ ଏହି ରଥଯାତ୍ରା ତାଙ୍କ ନାମ ଅନୁସାରେ ନାମିତ ବୋଲି କେହି କେହି ଗବେଷକ ମଧ୍ୟ ମତ ଦେଇଥିଲେ। ତେବେ ଗୁଣ୍ଡିଚା ଗୁଡ଼ିସା ଶବ୍ଦର ଅପଭ୍ରଂଶ। ଗୁଡ଼ିସା ଅର୍ଥ ହେଉଛି କାଠ ଏବଂ ରଥଗୁଡ଼ିକ କାଠରେ ନିର୍ମାଣ ହୋଇଥିବାରୁ ଏହାର ନାମ ଗୁଣ୍ଡିଚା ଯାତ୍ରା ବୋଲି ଅନେକ ଜାଗାରେ ଲେଖା ହେଇଛି। ତେବେ ଏହି ରଥଯାତ୍ରାକୁ ନେଇ ଅନେକ ମତ, ଅନେକ ତଥ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କର ଅନେକ ରଚନା, ତାକୁ ଆଧାର କରି ଏହି ରଥଯାତ୍ରାର ଇତିହାସ ବିଷୟରେ ଆମେ ଯାହା କିଛି ଜାଣିଛେ। ତେବେ ସେ ହେଉଛନ୍ତି ରହସ୍ୟମୟ ଠାକୁର। ତାଙ୍କ ରହସ୍ୟ ଉନ୍ମୋଚନ କରିବା ଆମ ଭଳି ସାଧାରଣ ଲୋକଙ୍କ ପକ୍ଷରେ ବା ଆମେ କରିବା ସମର୍ଥ ନୁହେଁ। ତେଣୁ ମୋର ଏଇ ରଥଯାତ୍ରାର ଇତିହାସକୁ ନେଇ ଉପସ୍ଥାପନାଟି କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲଟିକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।